କାଳୀ ପୂଜା ସ୍ପେଶାଲ ସମସ୍ତଙ୍କ ଘରେ ପ୍ରାୟତଃ ମଣ୍ଡା କାକରା ହେଇଥିବ। ଆଜି ଆମେ ମଧ୍ୟ ମଣ୍ଡା ପିଠା ବନେଇଛୁ। ପୁରରେ ଆମେ କେବଳ ଅଦା ଏକ୍ସଟ୍ରା ଏଡ୍ କଲୁ, ଯାହାଦ୍ୱାରା କି ଆମର ପୁରର ବାସ୍ନା ବହୁତ ଭଲ ଥିଲା। ଆଉ ଏହିପରି କରିକି ଆମେ ପୁରକୁ 3ରୁ 4 ଦିନ ଫ୍ରିଜରେ ରଖିବା ଆଉ ତାକୁ ସାଙ୍ଗେ ସାଙ୍ଗେ କରିକି ଖାଇବା, ଆଉ ସେଇ ଫ୍ରେଶ୍ ବାସ୍ନା ହିଁ ଆସିବ। ତ ଆମେ ପୁର ରେଡ଼ି କରି ରଖିଦେଇଛୁ। ଏହାପରେ ଖଳି ମଧ୍ୟ କରିନେବା। ଗ୍ୟାସ୍ ଉପରେ କଡ଼େଇ ବସେଇକି କଡ଼େଇ ଉପରେ ପାଣି ଏଡ୍ କଲି, ଲୁଣ ଏଡ୍ କଲି। ତା ସହିତ ଆମେ ଆଣକୁ ପତଳା ଆଣ କରିକି ଏଡ୍ କଲୁ, ଚିନି ଏଡ୍ କଲୁ, ଅଳ୍ପ ଟିକେ ତେଲ ଏଡ୍ କଲୁ। ଏହାପରେ ଆମେ ଅଳ୍ପ ଅଳ୍ପ ଚୁନା ଏଡ୍ କରିକି ଖଳିକୁ ପ୍ରସ୍ତୁତ କରିନେଲୁ। ଖଳି ଯେ ପର୍ଯ୍ୟନ୍ତ ଅଲଟି ଯାଇନି, ସେଇ ପର୍ଯ୍ୟନ୍ତ ଖଳିକୁ ଆମେ କରିବା। ଏହାପରେ ହାତରେ ଅଳ୍ପ ପାଣି ନେଇକି ଚକଟି ନେବା, ପୁର ଭିତରେ ଦେଇକି ରେଡ଼ି କରିଦେବା ମଣ୍ଡା। ଏହିପରି ଭାବରେ ସବୁ ମଣ୍ଡାକୁ ତିଆରି କରିନେଲୁ। ସେଇ ଭିତରେ ଆମେ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚକୁ ରଖି ନେଇଥିଲୁ ପାଣି ଦେଇକି। ଏହାକୁ ଗରମ ହେଲା ପରେ ଆମେ ସବୁ ମଣ୍ଡାକୁ ଏହା ଉପରେ ଦେଇ ନେବା, ଯାହାଦ୍ୱାରା କି ମଣ୍ଡା ଫାଟିବ ନାହିଁ ଆଉ 10 ମିନିଟ୍ରେ ଏହା ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଏମିତି କରିକି ଖାଆନ୍ତୁ। ମୁଁ ଖାଇଲି, ବହୁତ ଭଲ।